ବର୍ତ୍ତମାନ ଆମେ ଛିଡ଼ା ହୋଇ କମର ଉପରେ କିଛି ଷ୍ଟ୍ରେଚ୍ କରିବା, ଏଙ୍କଲକୁ ଷ୍ଟ୍ରେଚ୍ କରିବା, ହାତକୁ ଉଠାଇବା ଏବଂ ଷ୍ଟ୍ରେଚ୍ କରିବା। ପୁଣି ହାତକୁ ତଳକୁ ଆଣିବା, ଢିଲା ଛାଡ଼ିବା, ପୁଣି ହାତକୁ ଉପରକୁ ନେବା, ଷ୍ଟ୍ରେଚ୍ କରିବା କମରକୁ ଏବଂ ଏଙ୍କଲ୍ସକୁ, ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ିବା, ତଳକୁ ଆସିବା। ତିନ, ପୁଣି ହାତ ଉପରକୁ ନେବା, ସମ୍ପୂର୍ଣ୍ଣ ଶରୀରକୁ ଷ୍ଟ୍ରେଚ୍ କରିବା ଏବଂ ଢିଲା ଛାଡ଼ିଦେବା। ପୁଣି ଥରେ ଦୀର୍ଘ ଶ୍ୱାସ ନେଇ ପୁରା ଶରୀରକୁ ଷ୍ଟ୍ରେଚ୍ କରିବା ଏବଂ ଢିଲା ଛାଡ଼ିଦେବା। ହାତକୁ ଢିଲା ଛାଡ଼ିଦେବା, କାନ୍ଧକୁ ଢିଲା ଛାଡ଼ିଦେବା, ବିଶ୍ରାମ କରିବା, ସମ୍ପୂର୍ଣ୍ଣ ଶରୀରର ଷ୍ଟ୍ରେଚ୍କୁ ଦେଖିବା। ବର୍ତ୍ତମାନ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ଦେବା ଏବଂ ହାତକୁ ଛାତି ପାଖକୁ ଆଣିବା ଏବଂ ସାଇଡ଼୍ ଷ୍ଟ୍ରେଚ୍ କରିବା। ସାଇଡ଼୍କୁ ଏକ, ଦୁଇ, ତିନି, ଚାରି, ଆଣ୍ଠୁକୁ ଭାଙ୍ଗିବାନି, ପାଞ୍ଚ, ଛଅ, ହସ ହସ ମୁହଁ, ସାତ, ଶ୍ୱାସ ଛାଡ଼ିକି, ଆଠ, ନଅ, ଦଶ, ଏଗାର, ବାର, ତେର, ଚଉଦ, ପନ୍ଦର, ଷୋହଳ, ସତର। ଯେଉଁମାନଙ୍କର ସାଧାରଣତଃ ପ୍ରୋବ୍ଲେମ୍ ଥିବ କିମ୍ବା କିଛି ଯନ୍ତ୍ରଣା ଥିବ ବେକରେ, ଧୀରେ ଧୀରେ କରିବେ, ଧୀରେ ଧୀରେ ସକ୍ଷମ ଅନୁସାରେ। କିଛି ସମୟ କଲା ପରେ ବିଶ୍ରାମ ନେବା, ଢିଲା ଛାଡ଼ିଦେବା କାନ୍ଧକୁ, ସମ୍ପୂର୍ଣ୍ଣ ରୂପରେ ବିଶ୍ରାମ ନେବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।